हेलो फ्रेंड्स, ମୁଁ ସୁଶୀଲ କୁମାର, ମୋଟିଭେସନାଲ ସ୍ପିକର, ମେମୋରି କୋଚ୍। ଥରେ ଗୋଟେ ଛୋଟ ପିଲା ସ୍କୁଲରୁ ଫେରି ଆସି ତା ମାଆକୁ ଗୋଟେ ଚିଠି ଦେଇ କହିଲା, ମା ଏଇ ଚିଠି ଆମ ଟିଚର ଦେଇଛନ୍ତି, ଆଉ ଆକୁ ମାଆକୁ ଦେବା ପାଇଁ କହିଛନ୍ତି, ତତେ ଦେବା ପାଇଁ କହିଛନ୍ତି। ସେତେବେଳେ ମା ସେ ଚିଠିକୁ ଖୋଲି ପଢ଼ିଲେ ଏବଂ ତାଙ୍କ ଆଖିରୁ ଦୁଇଥର ଲୁହ ଝରି ପଡ଼ିଲା। ସେତେବେଳେ ସେ ପିଲା ପଚାରିଲା, ମା ଏ ଚିଠିରେ କ'ଣ ଲେଖା ଅଛି? ତୁ କାନ୍ଦିଲୁ କାହିଁକି? ସେତେବେଳେ ତା ମା କହିଲା, ଆରେ ପୁଅ, ତ ଟିଚର ଲେଖିଛନ୍ତି ଯେ ତୁ ଆଉ ଆଜିଠୁ ସ୍କୁଲକୁ ଯିବୁନି। କାହିଁକି ନା ତୁ ଯେତେ ବୁଦ୍ଧିମାନ, ତୁ ଯେତେ ଜ୍ଞାନୀ, ତତେ ପଢ଼େଇବା ପାଇଁ ଟିଚରମାନଙ୍କର କେପାସିଟି ନାହିଁ, ସେମାନେ ତତେ ପଢ଼େଇ ପାରିବେ। ସେତେବେଳେ ମା ତାକୁ ସେଇ ଦିନଠୁ ସେ ପିଲାର ପାଠପଢ଼ା ବନ୍ଦ ହେଇଗଲା, ଆଉ ସେ ଘରେ ତା ମା ପାଖରେ ପାଠ ପଢ଼ିଲା। ସେ ଯେତେବେଳେ ବଡ଼ ହେଲା ଆଉ ତାର ପୁରୁଣା ଘରକୁ ତା ମା ମଲା ପରେ ଯେତେବେଳେ ତା ପୁରୁଣା ଘରକୁ ସେ ଚେଞ୍ଜ କରୁଥିଲା, ଘର ବଦଳଉଥିଲା, ପୁରୁଣା ଜିନିଷପତ୍ର ଭିତରେ ଗୋଟିଏ ବକ୍ସ ଭିତରୁ ସେ ଚିଠି ବାହାରିଲା। ଆଉ ତାର ମନେ ପଡ଼ିଗଲା ଯେ ଏଇ ଚିଠିଟା ମୋର ଟିଚର ଦେଇଥିଲେ ଛୋଟବେଳେ, ଯେତେବେଳେ ମୁଁ ଆଣି ମୋ ମାଆକୁ ଦେଇଥିଲି। ସେତେବେଳେ ସେ ଚିଠି ପଢ଼ି ସେ ଖୋଲି ପଢ଼ିଲା, ଆଉ ସେ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲା ଯେ ସେଥିରେ ଲେଖା ଥିଲା, ଆପଣଙ୍କ ପୁଅ ଜଣେ ମାନସିକ ଅନଗ୍ରସର, ଆଉ ତାକୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ସେତେବେଳେ ସେ ପୁଅ ମଧ୍ୟ କାନ୍ଦି ପକାଇଥିଲା। ଆଉ ଜାଣନ୍ତି ସେ ପିଲା କିଏ? ଥୋମାସ ଏଲଭା ଏଡିସନ୍, ଯିଏ ଆଜି ବିଶ୍ୱକୁ ଉଜ୍ଜ୍ୱଳ କରିଛନ୍ତି ତାଙ୍କର ବଲ୍ବ ଆବିଷ୍କାର କରି। ଆଉ ତାଙ୍କ ନାଁରେ ବହୁତ ଗୁଡ଼ିଏ ପେଟେଣ୍ଟ ଅଛି, ବହୁତ ଗୁଡ଼ିଏ ଉଦ୍ଭାବନ ଅଛି, ଯିଏ ଆଜି ବିଶ୍ୱର ଜଣେ ସୁନାମଧନ୍ୟ ବୈଜ୍ଞାନିକ। ଆପଣ ଏଠୁ ଜାଣିପାରିବେ, ଯେତେବେଳେ ପିଲାକୁ ଆମେ ନେଗେଟିଭ୍ ଥଟ୍ ଦେବା, ନକାରାତ୍ମକ ଚିନ୍ତାଧାରା ତା ମୁଣ୍ଡରେ ପୁରାଇବା, ତାହେଲେ ସେ କେବେ ବଡ଼ ମଣିଷ ହୋଇପାରିବ ନାହିଁ। ଯେତେବେଳେ ତାକୁ ଆମେ ସକାରାତ୍ମକ ଚିନ୍ତାଧାରା ଦେବା, ସକାରାତ୍ମକ କଥା କହିବା, ସେତେବେଳେ ସେ ବଡ଼ ମଣିଷ ହେବ। এই ভিডিওটি ଦେଖୁଥିବାରୁ ଥ୍ୟାଙ୍କ ୟୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଧନ୍ୟବାଦ।